ସାଇଡ୍ କରିକି ରେ ଟେକି ଟେକି ଆଣିବ କାଶିଆ ତୁ ପଛେ ତୁ ଆଣି ଗାଲୁ ଗୋଇ ଛେଟି ମାରିକି ଆଣି କାଢୁ ଏ ଭାଇ ହେଲେ ଚାଲ ଚାଲ ଏ ଶଳା ଏଇପଟେ ରହୁଛନ୍ତି ସାଇଡ୍ରେ ସାଇଡ୍ରେ ଚାଲ ଉପର ମତେ ହଁ ସବୁବେଳେ ଡେଇଁ ପଡ଼ିବ ରେ ऊपर में क्या हां उसे तो या का शहर बुली बड़ी बोले आगे तासे पास है देख लो देखिए चलो छोड़ देंगे हाँ हाँ कर तो चल